ମନ୍ତ୍ରୀମଣ୍ଡଳର 69ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଆଜି ବିଭିନ୍ନ ବିଭାଗର 18ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 18ଗୋଟି ପ୍ରସ୍ତାବକୁ ଆଜିର ମନ୍ତ୍ରିମଣ୍ଡଳ ବୈଠକ ଅନୁମୋଦନ କରିଛନ୍ତି। ଅବକାରୀ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା, ଛୋଟିଆ ପ୍ରସ୍ତାବ, ଯେଉଁ ଆମ ଅବକାରୀ ବିଭାଗର ଯେଉଁ କାର୍ଯ୍ୟଧାରାକୁ ଆହୁରି ଦକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ 5ଟି ପଦକ୍ଷେପ ଅନୁସାରେ ଆଜି ଅବକାରୀ ବିଭାଗ ଅବକାରୀ କନେଷ୍ଟବଳ ପଦବୀକୁ ଜିଲ୍ଲା ସ୍ତରରୁ ପରିବର୍ତ୍ତେ ତାକୁ ଡିଭିଜନାଲ ସ୍ତରର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସହକାରୀ ଅବକାରୀ ଉପନିରୀକ୍ଷକ ପଦବୀକୁ ଜିଲ୍ଲା ସ୍ତରର ପରିବର୍ତ୍ତେ ତାକୁ ସେଇ ଇଆଇ ଆଣ୍ଡ ଇବି ୟୁନିଟ୍ ସ୍ତରରୁ ରାଜ୍ୟ ସ୍ତରକୁ ରୂପାନ୍ତରିତ କରିବାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ବିକାଶ ବିଭାଗର ଆଜି ଗୋଟିଏ ପ୍ରସ୍ତାବକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ହେଉଛି ତାଙ୍କର ଯେଉଁ କ୍ୟାଡ଼ର ଅଛି ସେ କ୍ୟାଡ଼ରର ପୁନର୍ଗଠନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଏଥିରେ ଯେଉଁ ସିଡିପିଓ ବା ପ୍ରୋଗ୍ରାମ ଅଫିସରରେ 93ଟି ନୂତନ ପଦବୀ ସୃଷ୍ଟି କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରି ଦେଇଛନ୍ତି, ଫଳରେ ବର୍ତ୍ତମାନର 371ଟି ପଦବୀ ଯାହା ଥିଲା ତାହା 464ଟି ହେବ। ଡିଏସ୍ଡବ୍ଲ୍ୟୁ, ଏସ୍ଡବ୍ଲ୍ୟୁ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର କମ୍ ଅଣ୍ଡର ସେକ୍ରେଟାରୀ ଯେଉଁଟାକି ଲେବଲ୍ 12ର 13ଟି ପଦବୀ ସୃଷ୍ଟି କରି ବର୍ତ୍ତମାନ 37ଟି ପଦବୀକୁ 50ଟି ପଦବୀ ଇଏରେ ପହଞ୍ଚିବ। ଏଇ ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଦ୍ୱାରା 106ଟି ନୂତନ ପଦବୀ ସୃଷ୍ଟି କରାଯିବ, ଯାହାଫଳରେ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକଳାପ ଅଛି ତାକୁ ସୁସଂଗଠିତ ଏବଂ ସୁବ୍ୟବସ୍ଥିତ କରିବା ସହିତ ସେଗୁଡ଼ିକର ମନିଟରିଂ ମଧ୍ୟ ଠିକ୍ ଭାବରେ ହୋଇପାରିବ।